ଆଜି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଡଗରପାଉଁଶି ଗ୍ରାମ ପଞ୍ଚାୟତର ବେଡ଼ାପାଉଁଶି ଗ୍ରାମର ବାଲିଯାତ୍ରା ଆରମ୍ଭ ସକାଶେ ଆଜି ବିହନ ପକାଇବା ଶୁଭାରମ୍ଭ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ କଟପଡ଼ ବିଧାୟିକା ପଦ୍ମିନୀ ଦିଆନ, ବ୍ଲକ ଅଧ୍ୟକ୍ଷା ଶ୍ରୀ ମତି ରାଜେଶ୍ୱରୀ ପରଜା, ଜିଲ୍ଲା ପରିଷଦ ଉପସଭାପତି ଶ୍ରୀ ରାଧା ବିନୋଦ ସାମନ୍ତରାୟ, କୁନ୍ଦ୍ରା ଜୋନ୍ ଦୁଇର ଜିଲ୍ଲା ପରିଷଦ ସଭ୍ୟ କନକଲତା ପେଣ୍ଡିଆ, ଆଦିବାସୀ ଉନ୍ନୟନ ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରଶେଖର ମାଝୀ, ସମାଜସେବୀ ଦୈତାରୀ ମଲ୍ଲିକ, ଯୁବ କଂଗ୍ରେସ ସଭାପତି ରାଜେଶ ଗୁରୁ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା କୁନ୍ଦ୍ରାରୁ ମହେଶ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।